हेलो फ्रेंड, नमस्कार। मुयुसी आपण देखुछन्ति बीएल ट्रिक्स। तो फ्रेंड आसंत नजर पके बाजीर मुख्य खबर बुलेटिन आरंभ करबा देश विदेश रो स्पेशल रिपोर्ट सहित। तो प्रथमे नजर पकेबा राजनीतिर खबर उपरे। चतुर्थ पर्याय निर्वाचन पई आसिला एडीआर रिपोर्ट। तेबे आसंत जानिबा केउ दलर अछन्ति केते कोटिपति प्रार्थी। चतुर्थ पर्याय निर्वाचन पई प्रकाश पाइछि एडीआर रिपोर्ट। एही रिपोर्ट अनुसारे सबटु धनी विधायक प्रार्थी हेउछन्ति निरंजन पटनायक। आउ सबुठ धनी सांसद प्रार्थी होती पुओ नवज्योति पटनायक। कांग्रेस रो भंडारी पोखरी विधायक प्रार्थी निरंजन पटनायक रही 60 कोटी टंकार संपत्ति। से हीपरी कांग्रेस रो बालेश्वर लोकसभा प्रार्थी नवज्योति पटनायक रही 104 कोटी टंकार संपत्ति। एडीआर रिपोर्ट अनुसार धनी विधायक प्रार्थी तालिकार आगे रही पीसीसी सभापति तथा कांग्रेस भंडारी पोखरी विधायक प्रार्थी निरंजन पटनायक। तांको संपत्ति रही 60 कोटी। से हीपरि द्वितीय स्थान में रही जगत सिंहपुर कांग्रेस विधायक प्रार्थी चिरंजीव विश्वाल। तांकर संपत्ति होची 33 कोटी। तृतीय स्थान में रही धर्मशाला बिजेडी विधायक प्रार्थी प्रवण बलवंत राय। तांकर संपत्ति होची 17 कोटी। ओ बिजेडी पाई सम्मान रो लड़ाई। केंद्रापड़ा तुलसी क्षेत्र पलटिला निर्वाचन रो कुरुक्षेत्र। सकाळु संध्या जाए जो सांसदीय क्षेत्र उपरे समस्तंकर समीक्षा चली जेउटी जवाब प्रति जवाब भितरे नेतांक समय काटिबा सह प्रतिटी मिनिट सेमाने प्रचार प्रसार पई उत्सग्र करी भातेबा को उद्यम जारी रखिछन्ती। सही केंद्रापड़ा लोकसभा आसन रे बाजी मारिब किए लड़ाई रे कांग्रेस आज ढेर पछरे रहुतिबा धारणा सृष्टि होइतिबा बेले बीजेडी और बीजेपी भितरे लड़ाई आउ सीमित नाही। दल बाहर ए लड़ाई एबे व्यक्ति पर्यंत आसी पहुँची। बीजेपी रु बैजयंत पंडा और बीजेडी रु अनुभव महांती को भितरे हुए तो लड़ाई चलची किंतु ताठारु दुई पद आगक जाई लड़ई स्वाभिमान आउ बेईमान भितरे बोली बेस बारी पड़ुची। कारण एही दुई शब्द चारिपाखरे ही पूरा केन्द्रापड़ा राजनीति घूरी बुलुची। किए कहा विश्वास भांगुची आउ किए विकास पई काम करिची तारो हिसाब किताब करिबार बेळ आसीची। एबे देखिबा पाणीपाग रिपोर्ट। बंगोपसागर रे लघुचाप रो प्रभाव दुई दिन भितरे नेई पारे बात्यार रूप। आसुची बात्या पानी दक्षिण पूर्व बंगोपसागर में सृष्टि होता लघुचाप धीरे धीरे बात्यार रूप ने। आगामी दुई दिन मध्य संपूर्ण बात्यार रूप नहीं पारे। आसंता 30 रे तमिलनाडु उपकूल छुईबार संभावना रही जहाद्वारा आसंता 30 और 1 तारीख में दुई दिन धरी प्रबल वर्षा होगा भीषण पवन हो पारे। बात्या पानी तमिलनाडु उपकूल छुईबाकूबा बेले ओडिशारे एहारो सेमिति विशेष प्रभाव पड़े ना एने आंचलिक पाणीपाग केन्द्र पक्षर सूचना दि जाए। यह पूर्व गत वर्ष होता बात्या तितली रे ओडिशा रे धनजीवन बहुत मात्रा रे नष्ट होता। बैजयंत को पुणी घेरिला बीजेडी। इम्फा सह प्रत्यक्ष संपर्क थिबा अभियोग प्रार्थीपत्र खारज करिबा पई दाबी। पुणी बैजयंत पंडा को टार्गेट कले बीजेडी। इम्फा कंपनी को नहीं बीजेडी राडारे केन्द्रापड़ा बीजेपी लोकसभा प्रार्थी बैजयंत पंडा। बीजेडी कही बैजयंत पंडा बारंबार कही आसुछन्ती इम्फा सहित तो मोर कौनसी संपर्क नहीं व्यावसायिक कार्यकलाप लिप्त नथिबा कहुछन्ती बैजयंत। इम्फा खणी कंपनी परिवार चलाउछन्ती बोली बारंबार सफेई मध्य देउछन्ती हेले तांको मिछ जनसाधारण जानी सारे। शेष लड़ाई पई शीर्ष नेतांक भिड़ जमुची। तुलसी क्षेत्र रे बाजी मारिबाकु बलदेवजी को आशीर्वाद नेले नवीन। केन्द्रापड़ा रे कंपुजी प्रचार। शेष लड़ाई रे बाजी मारिबाकु कोटी कोटी ओडियांक आराध्य देवता बलदेवजी को आशीर्वाद नहींचंती बीजेडी सुप्रीमो नवीन पटनायक। संध्यारे केन्द्रापड़ा बलदेवजी को मंदिर ठारे नवीन पहुँचवा मात्रे बड़ ठाकुर दर्शन करी आशीर्वाद भिक्षा मागिचंती। कारण चतुर्थ पर्यायर शेष लड़ाई पई तुलसी क्षेत्र केन्द्रापड़ा प्रचार जोर धरीथिबा बेले आज खोद बीजेडी सुप्रीमो माराथन प्रचार करिछंती। फेरार थाई फेसबुक रे सफेई देले बीजेपी विधायक प्रार्थी ओम प्रकाश। कहिले बूथ रे हेउथिला बोगस वोटिंग सेथि पई पहुँचिथिली पोलिंग बूथ रे। कणासरे पोलिंग बूथ रे
ଲଙ୍କାକାଣ୍ଡ ଓ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ଘଟଣା ପରଠାରୁ ଫେରାର ଅଛନ୍ତି ସତ୍ୟବାଦୀ ବିଜେପି ପ୍ରାର୍ଥୀ। ଗତ 23 ତାରିଖଠାରୁ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ଟେର୍ ପାଉନି ପୋଲିସ। ଆଉ ଏତିକି ବେଳେ ଏକ ଭିଡ଼ିଓ ବାର୍ତ୍ତାରେ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଓମ୍ ପ୍ରକାଶ। କହିଛନ୍ତି 7 ନମ୍ବର ବୁଥରେ ରିଙ୍ଗିଂ ଓ ବୋଗସ୍ ଭୋଟିଂ ଚାଲିଥିଲା। ଇଭିଏମ୍ ଭଙ୍ଗାରେ ତାଙ୍କର କୌଣସି ଭୂମିକା ନାହିଁ। ପୁରା ଘଟଣାର ତଦନ୍ତ ଦାବି କରୁଛନ୍ତି ଓମ୍ ପ୍ରକାଶ। ରେମୁଣା ସଭାରୁ ମୋଦିଙ୍କୁ ରାହୁଲଙ୍କର ସିଧା ନିଶାନା। କହିଲେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଆଉ ବେରୋଜଗାରୀଙ୍କୁ ନେଇ କାହିଁକି ଚୁପ୍ ବସିଛନ୍ତି ମୋଦି। ରାହୁଲଙ୍କର ନିଶାନାରେ ମୋଦି। ବାଲେଶ୍ୱର ରେମୁଣାରେ ଆୟୋଜିତ କଂଗ୍ରେସ ପରିବର୍ତ୍ତନ ସଂକଳ୍ପ ସମାବେଶରେ ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ହାଇକମାଣ୍ଡ। କହିଲେ ବିଗତ 5 ବର୍ଷ ମୋଦି ସରକାରଙ୍କ ଶାସନରେ ଦେଶରେ ବେରୋଜଗାରୀ 45 ବର୍ଷର ରେକର୍ଡ ଭାଙ୍ଗିଲା, କିନ୍ତୁ ଏ ବିଷୟରେ ମୁହଁ ଖୋଲୁନାହାନ୍ତି ଚୌକିଦାର। ଏପରିକି ବିମୁଦ୍ରାୟନ ସମୟରେ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି 15 ଲକ୍ଷ ଟଙ୍କା ପ୍ରତି ବ୍ୟାଙ୍କ ଆକାଉଣ୍ଟକୁ ମିଳିବ। ହେଲେ ସେ ଟଙ୍କା ଏବେ କୁଆଡ଼େ ଗଲା ତାହା ଜବାବ ଦେଉନାହାନ୍ତି ମୋଦି ବୋଲି କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଆପଣ ଚାହାନ୍ତି IPLରୁ ପଇସା କମେଇବା ପାଇଁ ଆଉ ବହୁତ ପଇସା କମେଇବା ପାଇଁ, ତାହେଲେ ଆପଣ ଗୋଟେ ଭିଡ଼ିଓ ଲିଙ୍କ ଦେଇଛି ଡେସ୍କ୍ରିପ୍ସନରେ, ତା ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ପ୍ଲସ୍ ହାଲାପ୍ଲେ ଆପ୍ଲିକେସନ ଡାଉନଲୋଡ଼ କରିପାରିବେ, ଯେଉଁଟାକି ସାଇନ୍ ଅପ୍ କଲା ମାନେ 100 ଟଙ୍କା ମିଳିବ, ପାର୍ ରେଫର୍ରେ 50 ଟଙ୍କା ଲେଖା ମିଳୁଛି। ତ ହାଲାପ୍ଲେ ଯଦି କ'ଣ ଜାଣିନାହାନ୍ତି ତାହେଲେ ଭିଡ଼ିଓ ଅଛି ଡେସ୍କ୍ରିପ୍ସନରେ, ପୁରା ଫୁଲ୍ ଭିଡ଼ିଓ ଦେଖିଦେଇ ବୁଝିପାରିବେ ଆପଣ କେମିତି IPLରୁ ପଇସା କମାନ୍ତି। 5 ବର୍ଷରେ 52% ବଢିଛି ମୋଦିଙ୍କ ସମ୍ପତ୍ତି, କୌଣସି ଅପରାଧିକ ମାମଲା ନାହିଁ ପ୍ରାର୍ଥୀପତ୍ରରୁ ଆସିଲା ତଥ୍ୟ। ବାରାଣସୀ ଆସନରୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ନାମାଙ୍କନରେ ମୋଦି ଦାଖଲ କରିଥିବା ସତ୍ୟପାଠରୁ ତାଙ୍କ ଆୟ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗତ 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି 52% ବୃଦ୍ଧି ପାଇଛି। ମୋଦିଙ୍କ ଅସ୍ଥାବର ସମ୍ପତ୍ତି ମୂଲ୍ୟ 2.51 କୋଟି ହୋଇଥିବା ବେଳେ ତାଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି 1.41 କୋଟି ଟଙ୍କା। 2014-2019 ମଧ୍ୟରେ ମୋଦିଙ୍କ ସମ୍ପତ୍ତିର ମୂଲ୍ୟ ଅଧାରୁ ଅଧିକ ବୃଦ୍ଧି ପାଇଛି ବୋଲି ରିପୋର୍ଟରେ ରହିଛି। ଶୁକ୍ରବାର ସେ ବାରାଣସୀ ଲୋକସଭା ନିର୍ବାଚନ ପାଇଁ ନିଜର ସତ୍ୟପାଠ ଦାଖଲ କରିବା ପରେ ଏ ସମ୍ପର୍କରେ ଜାଣିବାକୁ ମିଳିଥିଲା। ନବୀନଙ୍କ ଫୋକସରେ କେନ୍ଦ୍ରାପଡ଼ା, ବିଶାଳ ରୋଡ୍ ଶୋ କରି ଅନୁଭବଙ୍କ ପାଇଁ ଭୋଟ୍ ମାଗିଲେ ନିର୍ବାଚନ ସଭାରୁ ବିଜେପି ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ନଜରରେ କେନ୍ଦ୍ରାପଡ଼ା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମାରାଥନ୍ ପ୍ରଚାର କରୁଥିବା ବେଳେ କାଲି କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରିଥିଲେ। ଡେରାବିଶ ଦୁହୁରିଆ ତିନିମୁହାଣି କଲେଜ ଛକ ଓ କଜଳା ଛକ ଦେଇ ରୋଡ୍ ଶୋ କରିଥିଲେ ନବୀନ। ଏହାପରେ ବଳଦେବଜୀଉ ମନ୍ଦିର ଯାଇ ଦର୍ଶନ କରିଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 6ଟି ଲୋକସଭା ଓ 41ଟି ବିଧାନସଭା ଆସନ ପାଇଁ ଭୋଟ୍ ପଡ଼ିବାକୁ ଥିବା ବେଳେ ଶେଷ ପର୍ଯ୍ୟାୟ ପ୍ରଚାରରେ ପ୍ରାର୍ଥୀ ଓ ନେତାମାନେ ପୁରା ଦମ୍ ଲଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡ଼ିର ଅନୁଭବ ମହାନ୍ତି, କଂଗ୍ରେସର ଧରଣୀଧର ନାୟକ ଓ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଲଢ଼େଇ ହେଉଛି। କାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ରାତିରେ ରହିବା ସହ ଆଜି ପଟ୍ଟାମୁଣ୍ଡାଇ, ଆଳି ଓ ରାଜଗନିକା ପ୍ରଚାର କରିବେ। ଗୌତମ ଗମ୍ଭୀରଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଲେ ଆପ୍ ପ୍ରାର୍ଥୀ, ଅଦାଲତରେ ରୁଜୁ କଲେ ଅପରାଧିକ ମାମଲା। ବିଜେପିର ସାଂସଦ ପ୍ରାର୍ଥୀ ତଥା କ୍ରିକେଟର ଗୌତମ ଗମ୍ଭୀରଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୂର୍ବ ଦିଲ୍ଲୀ ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିବା ଗୌତମ ଗମ୍ଭୀରଙ୍କ ନାଁରେ ଭିନ୍ନ ଭିନ୍ନ ସାମ୍ପାଦିକ କ୍ଷେତ୍ର ପାଇଁ 2ଟି ଭୋଟର ଆଇଡି କାର୍ଡ ରହିଛି। ଏନେଇ ଆପ୍ ପ୍ରାର୍ଥୀ ଆତିଶ କୋର୍ଟରେ ଗମ୍ଭୀରଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛନ୍ତି। ଏପରିକି ଏହି ମାମଲାରୁ ଆଧାର କରି ଗମ୍ଭୀରଙ୍କ ପ୍ରାର୍ଥୀପତ୍ର ଖାରଜ କରିବାକୁ ନିର୍ବାଚନ କମିଶନଙ୍କୁ ମଧ୍ୟ କହିଛନ୍ତି ଆପ୍ ପ୍ରାର୍ଥୀ। INS ବିକ୍ରମାଦିତ୍ୟରେ ଲାଗିଲା ନିଆଁ, ଲେଫ୍ଟନାଣ୍ଟ କମାଣ୍ଡରଙ୍କ ମୃତ୍ୟୁ। INS ବିକ୍ରମାଦିତ୍ୟରେ କାଲି ସକାଳେ ନିଆଁ ଲାଗିବା କାରଣରୁ ଲେଫ୍ଟନାଣ୍ଟ କମାଣ୍ଡରଙ୍କ ମୃତ୍ୟୁ ହୋଇଯାଇଛି। ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ INS ବିକ୍ରମାଦିତ୍ୟ କରବାର ବନ୍ଦରଗାହ ପାଖରେ ପହଞ୍ଚିବାକୁ ଯାଉଥିଲା। ଲେଫ୍ଟନାଣ୍ଟ କମାଣ୍ଡର DS ଚୌହାନ ନିଆଁ ଲିଭାଇବାର କାମ କରୁଥିଲେ। କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଧୂଆଁ କାରଣରୁ ସେ ଅଚେତ ହୋଇଯାଇଥିଲେ। ପରେ ହସ୍ପିଟାଲ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବା ବେଳେ ଯାଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଛି। ସାମାନ୍ୟ ବଚସରୁ ମହାଭାରତ, ପାରିବାରିକ ଝଗଡ଼ାରୁ ନାତିକୁ ଅଜା ମାରିଲେ ତୀର।
ପାରିବାରିକ କଳହରୁ ତୀରରେ ନାତିକୁ ଆକ୍ରମଣ କଲେ ଅଜା। ତୀରଟି ଶୁକ୍ରା କମାର ନାମକ ଜଣେ 25 ବର୍ଷୀୟ ଯୁବକର ହାତରେ ପଶି ରହିଛି। ଏହି ଘଟଣାଟି ଘଟିଛି ରାଜଗଙ୍ଗପୁର ଅଞ୍ଚଳର ଲୁଧାବସା ଗାଁର। ତୀର ବାହାର କରିବା ପାଇଁ ଆହତ ଶୁକ୍ରା କମାରଙ୍କୁ ରାଜଗଙ୍ଗପୁର ସରକାରୀ ହସ୍ପିଟାଲରୁ ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ମୁତାବକ ଗତକାଲି ନିର୍ବାଚନ ପୂର୍ବରୁ ଆସିଲା ଏଡିଆ ରିପୋର୍ଟ। ବିଧାନସଭା କ୍ଷେତ୍ରରେ ନିରଞ୍ଜନ ପଟ୍ଟନାୟକ ସବୁଠାରୁ ଧନୀ ବିଧାୟକ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆସିଲା ଏଡିଆ ରିପୋର୍ଟ। ରିପୋର୍ଟ ଅନୁସାରେ ବିଧାନସଭାରେ ସବୁଠାରୁ ଅଧିକ ଧନୀ ପ୍ରାର୍ଥୀ ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢୁଥିବା ନିରଞ୍ଜନ ପଟ୍ଟନାୟକ ଏହି ତାଲିକାରେ ସର୍ବଗ୍ରହ ଅଛନ୍ତି। ଜଗତସିଂହପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ବିଶ୍ୱାଳ ଦ୍ୱିତୀୟ ଓ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରବଣ ବଳବନ୍ତରାୟ ତୃତୀୟ ଧନୀ ପ୍ରାର୍ଥୀ ରୂପେ ଜଣାପଡ଼ିଛି। ନିର୍ବାଚନୀ ସଭାରୁ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାବାସୀ ନୁହେଁ ବିଜେପି ପାଇଁ ଭୋଟ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରସମା ନିର୍ବାଚନ ମଣ୍ଡଳୀରୁ ପୁଣି ବିଜେପି ଉପରେ ବର୍ଷିଛନ୍ତି। ନବୀନ କହିଛନ୍ତି ଓଡ଼ିଶାବାସୀଙ୍କୁ କେବେ ବି ବିଜେପି ପ୍ରାଧାନ୍ୟ ଦେଇନି, କେବଳ ଓଡ଼ିଶାବାସୀଙ୍କ ଭୋଟ ହିଁ ବିଜେପି ପାଇଁ ମୂଲ୍ୟବାନ। ନିର୍ବାଚନ ସମୟରେ ହିଁ ବିଜେପିର ବଡ଼ ବଡ଼ ନେତାମାନଙ୍କର ପାଦ ପଡ଼ୁଛି। ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ମାସରେ 10 ଥର ଓଡ଼ିଶା ଆସିଲେଣି, ହେଲେ ଆଗରୁ କୁଆଡ଼େ ଥିଲେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରେମ? ଓଡ଼ିଶାର ଦୁଃଖ ସମୟରେ କାହାର ଦେଖା ମିଳିଲା ନାହିଁ? ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ସମୟରେ 5 ବର୍ଷରେ ଥରୁଟିଏ ହେଲେ ପ୍ରଧାନମନ୍ତ୍ରୀ ସମୟ ଦେଇପାରିଲେ ନାହିଁ ଓଡ଼ିଶାକୁ। କଲାମଙ୍କ ଅମୂଲ୍ୟ ସମ୍ପତ୍ତି। କଲାମଙ୍କ ସମ୍ପତ୍ତିରେ ସାମିଲ ଥିଲା ଗୋଟିଏ ଘଣ୍ଟା, 6ଟି ଟି-ସାର୍ଟ, 4ଟି ପ୍ୟାଣ୍ଟ, 3ଟି ସୁଟ୍ ଏବଂ ହଳେ ଜୋତା। ପୂର୍ବତନ ରାଷ୍ଟ୍ରପତି APJ ଅବଦୁଲ କଲାମ ନିଜର ପ୍ରେରଣାଦାୟୀ କଥାକୁ ନେଇ ଆଜି ବି ଲୋକଙ୍କ ହୃଦୟ ଏବଂ ମସ୍ତିଷ୍କରେ ଜୀବିତ ରହିଛନ୍ତି। ଯଦି କୁହାଯାଏ ଯେ ଭାରତରେ ସେହି ପିଢ଼ିଙ୍କ ପାଇଁ ଏକ ବଡ଼ ଉପଲବ୍ଧି ସମୟ ଥିଲା ଯେତେବେଳେ APJ ଅବଦୁଲ କଲାମଙ୍କ ସ୍ୱପ୍ନ ଏବଂ ଉତ୍କୃଷ୍ଟ ଦର୍ଶନର କଥା ସେମାନଙ୍କ କାନରେ ପଡ଼ିଥିଲା, କହିଲେ କିଛି ଭୁଲ ହେବ ନାହିଁ। ବେଳେବେଳେ କଲାମଙ୍କ ସମ୍ପତ୍ତିକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଏ। ସାଧାରଣ ଜୀବନରେ ସିଧାସାଧା ରହୁଥିବା କଲାମଙ୍କ ସମ୍ପତ୍ତି କିଛି ନଥିଲା କହିଲେ ଚଳେ। ତାଙ୍କ ସମ୍ପତ୍ତିରେ ଏଭଳି କୌଣସି ଜିନିଷ ନଥିଲା ଯେ ଯାହାକୁ ନେଇ ବାଦବିବାଦ ଦେଖାଯାଇଥାନ୍ତା। ଯଦି ସମ୍ପତ୍ତି କଥା କହିବା ତେବେ ତାଙ୍କ ପାଖରେ ଫ୍ରିଜ୍, TV, AC, କାର୍ ଭଳି କୌଣସି ଦ୍ରବ୍ୟ ନଥିଲା। ତାଙ୍କ ପାଖରେ ସମ୍ପତ୍ତି କହିଲେ 2500 ପୁସ୍ତକ, ଗୋଟିଏ ହାତଘଡ଼ି, 5ଟି ସାର୍ଟ ଏବଂ 4ଟି ପ୍ୟାଣ୍ଟ, 3ଟି ସୁଟ୍ ଏବଂ ହଳେ ଜୋତା ଥିଲା। ସେ କେବେ ଭୋଗବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିନଥିଲେ। ସେ ନିଜ ପୁସ୍ତକରୁ ପାଉଥିବା ଟଙ୍କା ଏବଂ ପେନ୍ସନ୍ରୁ ପାଉଥିବା ଟଙ୍କାରେ ଜୀବନଯାପନ କରୁଥିଲେ। ସେ 4ଟି ପୁସ୍ତକ କିଣିଥିଲେ। କଲାମଙ୍କ ଗଣମାଧ୍ୟମଙ୍କ ଆଡଭାଇଜର କହିବାନୁସାରେ ତାଙ୍କ କ୍ୱାର୍ଟରରେ TV ନଥିଲା, ତେଣୁ ସେ ଖବରକାଗଜ ଏବଂ ରେଡ଼ିଓ ମାଧ୍ୟମରେ ସମାଚାର ଶୁଣୁଥିଲେ। ଗୋଟିଏ ପଟେ ମା, ସ୍ତ୍ରୀ, ବୋହୂର ଦାୟିତ୍ୱ ଆଉ ଗୋଟିଏ ପଟେ ଦେଶ ସେବା, ଦୁଇଟିକୁ ଖୁବ୍ ସୁଚାରୁ ରୂପେ ବହନ କରିଛନ୍ତି ମେଜର ପ୍ରେରଣା ସିଂ। ରାଜସ୍ଥାନର ଯୋଧପୁରରେ ଜନ୍ମିଥିବା ପ୍ରେରଣା ସିଂ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ସ୍ଥଳସେନାରେ ମେଜର ରହିଥିବା ସତ୍ତ୍ୱେ ସେ ଜଣେ ଆଦର୍ଶ ବୋହୂ, ପତ୍ନୀ ଏବଂ ମା, ଭୂମିକା ତୁଲାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ଏଥିପାଇଁ ତାଙ୍କ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ସେ 2011 ଆର୍ମି ଜଏନ୍ କରିଥିଲେ ଏବଂ ବିବାହ 5 ବର୍ଷ ପୂର୍ବେ ହୋଇଥିଲା। ତାଙ୍କ ସ୍ୱାମୀ ମନ୍ଦାନା ସିଂ ପେସାରେ ଜଣେ ଓକିଲ ଏବଂ ଦୁହିଁଙ୍କ 3 ବର୍ଷର ଏକ ଝିଅ ମଧ୍ୟ ରହିଛି। ତାଙ୍କ ଶାଶୁଘର ଲୋକ ମଧ୍ୟ ବୋହୂର ଏହି ସଫଳତାରେ ଖୁବ୍ ଖୁସି ଅଛନ୍ତି। ଗାଁରୁ ତାଙ୍କ ବୋହୂ ପ୍ରଥମ ମହିଳା ଯେ ଆର୍ମିରେ ପୋଷ୍ଟରେ 19 ମହାଯୁଦ୍ଧର ମହାଲଢ଼େଇ ହାତରେ ଆଉ ଦିନଟିଏ, ଶେଷ ଲଢ଼େଇ ପାଇଁ ସିପାହୀ ଓ ଶୀର୍ଷ ନେତାଙ୍କ ପ୍ରାଣମୂର୍ଚ୍ଛା ପ୍ରଚାର, 19 ଯୁଦ୍ଧର ଅନ୍ତିମ ଲଢ଼େଇ ପ୍ରସ୍ତୁତ ପାଇଁ ହାତରେ ଆଉ ଗୋଟିଏ ଦିନ, ବ୍ୟାଲେଟ୍ ଗ୍ରାଉଣ୍ଡରେ ଦିନରାତି ଏକ କରି ଝାଳ ବୁହାଉଛନ୍ତି ପରୀକ୍ଷାର୍ଥୀ। ଆଉ ଆସନ୍ତା 29 ତାରିଖରେ 6ଟି ସାଂସଦୀୟ କେନ୍ଦ୍ର ସହ 42ଟି ବିଧାନସଭା କୁରୁକ୍ଷେତ୍ରକୁ ଓହ୍ଲାଇ ଭାଗ୍ୟ ପରୀକ୍ଷା କରିବେ ପ୍ରମୁଖ ଦଳର ପ୍ରାର୍ଥୀ। ଏପରିକି ମେ 23ରେ
ବାହାରିବାକୁ ଥିବା ଫଳାଫଳରେ କିଭଳି ନିଜ ଦଳ ମୁଖିଆଙ୍କୁ ଖୁସି କରି ଦଳରେ ନିଜ ଦବା ଜାହିର କରିବେ ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ନୂଆ ଅବତାରରେ ସାମ୍ନାକୁ ଆସିଲେ ଯୋଗଗୁରୁ, ଚାଷୀ ବେଶରେ ନଜର ଆସିଲେ ବାବା ରାମଦେବ, ହରିଦ୍ୱାର ପତଞ୍ଜଳି ପୀଠରେ ବିଲରେ ଗହମ କାଟିଲେ ବାବା। ଚାଷୀ ବେଶରେ ନଜର ଆସିଲେ ଯୋଗଗୁରୁ ବାବା ରାମଦେବ, ଯୋଗ କୁସ୍ତି ଏବଂ ବ୍ୟବସାୟ କରି ଚର୍ଚ୍ଚାକୁ ଆସିଥିବା ବାବା ରାମଦେବ ଏବେ ଏକ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି। ହରିଦ୍ୱାର ପତଞ୍ଜଳି ପୀଠ ନିକଟରେ ଥିବା ବିଲରେ ଗହମ କାଟିଛନ୍ତି ବାବା, ଯାହା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାବା ରାମଦେବ ସବୁବେଳେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଆସୁଛନ୍ତି। ସୂଚନା ଅନୁସାରେ ହରିଦ୍ୱାରରେ ଥିବା ପତଞ୍ଜଳି ଯୋଗପୀଠରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ବାବା, ଆଉ ଠିକ୍ ଏହି ସମୟରେ ଚାଷୀମାନେ ଗହମ କାଟୁଥିବା ଦେଖିବାକୁ ପାଇଥିଲେ ଯୋଗଗୁରୁ। କାଳ ବିଳମ୍ବ ନକରି ବିଲକୁ ଛୁଟିଥିଲେ ବାବା, ଚାଷୀଙ୍କ ସହ ମିଶି ଗହମ କାଟିବା ଆରମ୍ଭ କରିଦେଇଥିଲେ ବାବା ରାମଦେବ। ଯୋଗ କରିବା ବେଳେ ବାବାଙ୍କୁ ଯେଉଁ ଗତି ଦେଖିବାକୁ ମିଳିଥାଏ, ଚାଷ କାମ କରିବା ବେଳେ ବି ବେଶ ଦ୍ରୁତ ଗତିରେ ଚାଷ କାମ କରିବାକୁ ଦେଖିବାକୁ ମିଳିଥିଲା। ଏଣିକି ବ୍ୟାଙ୍କକୁ ଯିବାର ଆବଶ୍ୟକ ନାହିଁ, ବ୍ୟାଙ୍କ ନିଜେ ଚାଲି ଆପଣଙ୍କ ପାଖକୁ ଆସିବ, ଘରେ ବସି ଉଠାଇ ପାରିବେ ଏହିସବୁ ସୁବିଧାର ଲାଭ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ। SBI ନିଜ ଗ୍ରାହକଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ କରିଥାଏ। ବ୍ୟାଙ୍କର ଚେଷ୍ଟା ଥାଏ କି ଗ୍ରାହକଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇବ। ଏମିତିରେ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଡୋର୍ ପୋଷ୍ଟ ବ୍ୟାଙ୍କିଂର ଆରମ୍ଭ କରିଛି। ଏଥିରେ ଗ୍ରାହକଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକ ପଡ଼ିବ ନାହିଁ, ବ୍ୟାଙ୍କ ନିଜେ ଚାଲି ଆପଣଙ୍କ ପାଖକୁ ଆସିବ। ଏହି ସୁବିଧା ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠଙ୍କ ପାଇଁ ଆରମ୍ଭ କରାଯାଇଛି। ଗ୍ରାହକ ଏହି ସୁବିଧା ଲାଭ ଉଠାଇ ଘରେ ବସି ନେଣଦେନ ଭଳି କାମ କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ବ୍ୟାଙ୍କ ଯାଇ ନିଜର ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ କେଉଁମାନେ ଉଠାଇ ପାରିବେ ଏହି ସୁବିଧାର ଲାଭ, ଆସନ୍ତୁ ଜାଣିନେବା। ଏହି ସୁବିଧାର ଲାଭ ବୟୋଜ୍ୟେଷ୍ଠ, ଦିବ୍ୟାଙ୍ଗ ଓ ଅନ୍ୟ ସ୍ୱତନ୍ତ୍ର ଲୋକ ଉଠାଇ ପାରିବେ, ବ୍ୟାଙ୍କ ତାଙ୍କ ଘରକୁ ଆସିବ। ଏହି ସୁବିଧାର ଲାଭ ସେତେବେଳେ ଉଠାଇ ପାରିବେ ଯେବେ KYC ଅପଡେଟ୍ ହୋଇଥିବ ଓ ମୋବାଇଲ ନମ୍ବର ପଞ୍ଜୀକୃତ ଥିବ। ଏଥିପାଇଁ ଏକ ସର୍ତ୍ତ ଅଛି କି ବ୍ୟାଙ୍କର ବ୍ରାଞ୍ଚ 5 କିଲୋମିଟର ପରିଧିରେ ହେବା ଉଚିତ। ଏହି ସୁବିଧା କେବଳ ବ୍ୟକ୍ତିଗତ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଉପଲବ୍ଧ। ତେବେ କ'ଣ ସୁବିଧା ମିଳିବ, ଆସନ୍ତୁ ଜାଣିନେବା। କ୍ୟାସ୍ ନେଣଦେନ ଏଥିରେ ଆପଣ କରିପାରିବେ, ଚେକ୍ ନେବା, ଚେକ୍ ବୁକ୍ ନେବା, ଡ୍ରାଫ୍ଟ ଦେବା ଭଳି କାମ ମଧ୍ୟ କରିପାରିବେ। ଇନକମ୍ ଟ୍ୟାକ୍ସ ସହିତ ସମ୍ବନ୍ଧିତ କାମ ଆପଣ କରିପାରିବେ। ତେବେ କ'ଣ ଏହି ସେବା ପାଇଁ ଶୁଳ୍କ ଦେବାକୁ ପଡ଼ିବ କି? ଷ୍ଟେଟ୍ ବ୍ୟାଙ୍କ ଡୋର୍ ପୋଷ୍ଟ ବ୍ୟାଙ୍କିଂ ପାଇଁ ମାମୁଲି ଚାର୍ଜ ଲଗାଯାଏ। ଯୋଗ୍ୟ ଗ୍ରାହକଙ୍କୁ ଏହା ବଦଳରେ କିଛି ଶୁଳ୍କ ଦେବାକୁ ପଡ଼ିବ। ପ୍ରତ୍ୟେକ ରେଜିଷ୍ଟ୍ରେସନ ଉପରେ ଗ୍ରାହକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଅନ୍ୟ କାମ ପାଇଁ 60 ଟଙ୍କା ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ରେ ଯାଇକି ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପଢ଼ିପାରିବେ। ଦୁଷ୍କର୍ମ ଅଭିଯୋଗରେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇ ଦୋଷୀ ସାବ୍ୟସ୍ତ, April 30 ଦଣ୍ଡାଦେଶ ଘୋଷଣା କରିବ ନ୍ୟାୟାଳୟ। ବଳାତ୍କାର ମାମଲାରେ ଆଜୀବନ କାରଦଣ୍ଡ କାଟୁଥିବା ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ସ୍ୱାଧୀଙ୍କ ବଳାତ୍କାର ମାମଲାରେ ସୁରତ ସେସନ କୋର୍ଟ ତରଫରୁ ଦୋଷୀ ସାବ୍ୟସ୍ତ କରାଯାଇଛି। କୋର୍ଟ ଏବେ April 30 ନାରାୟଣ ସଜା ଶୁଣାଇବ। ନାରାୟଣ ସାଇଙ୍କ ବିପକ୍ଷରେ ସାଧ୍ୱୀ ବଳାତ୍କାର ମାମଲା ଦାଖଲ କରିଥିଲେ। ଆଜି ଅଦାଲତ ତରଫରୁ ଏହି ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଖିଳେଶ ମାୟାବତୀଙ୍କ ରାଲିରେ ପଶିଗଲା ଷଣ୍ଢ। ଉତ୍ତରପ୍ରଦେଶରେ ଏକ ନିର୍ବାଚନୀ ରାଲି ସମୟରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ମହାମେଣ୍ଟରେ ନିର୍ବାଚନୀ ପ୍ରଚାର ପାଇଁ ନେତାମାନେ ବିଭିନ୍ନ ସ୍ଥାନରେ ସଭା କାର୍ଯ୍ୟ ଜାରି ରଖିଛନ୍ତି, ତେଣୁ ନେତାଙ୍କ ପ୍ରଚାର ସମୟରେ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ଜମା ମଧ୍ୟ ହୋଇଥିଲେ। ତେବେ ହଠାତ୍ କଡ଼ା ସୁରକ୍ଷା ବଳୟ ମଧ୍ୟକୁ ପ୍ରବେଶ କରିଥିଲା ଏକ ଷଣ୍ଢ। ଏହାପରେ ଲୋକମାନେ ଇତସ୍ତତ ଭାବେ ଦୌଡ଼ିବାରେ ଲାଗିଥିଲେ। ଏପରି ପରିସ୍ଥିତିରେ ସେହି ଷଣ୍ଢକୁ ଧରିବାକୁ ଯାଇ 2 ଯବାନ ଆହତ ହୋଇଥିବା କଥା UP ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଚାର ଷ୍ଟାଇଲକୁ ନେଇ ଚର୍ଚ୍ଚା, ଦାମଙ୍କ ପାଇଁ ଧର୍ମେନ୍ଦ୍ର ମାଗିଲେ ଭୋଟ, ଉଠିଲା ପ୍ରଶ୍ନ
ପୁଅ ପାଇଁ ଧିମେଇ ଗଲା କି ଦାମଙ୍କ ପ୍ରଚାର, ରାଜ୍ୟ ବିଜେପି କ୍ୟାମ୍ପେନରେ ଦେଖିବାକୁ ମିଳିଛି। ରାଜ୍ୟ ବିଜେପି କ୍ୟାମ୍ପେନରେ ଦେଖିବାକୁ ମିଳୁନି ଦାମଙ୍କ ଦମଦାର ପ୍ରଚାର। ବିଜେଡିରୁ ବହିଷ୍କୃତ ହେବା ପରେ ବାରମ୍ବାର ନବୀନ ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ରଖି ଆସୁଥିବା ଦାମ ରାଉତଙ୍କ ପ୍ରଚାର କେବଳ ସେ ଲଢ଼ୁଥିବା ଆସନ ଭିତରେ ସୀମିତ ରହିଛି, ଆଉ ଦାମଙ୍କ ପ୍ରଚାର ଷ୍ଟାଇଲକୁ ନେଇ ଚର୍ଚ୍ଚା ହେଉଛି। ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓରେ ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ନ୍ୟୁଜ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।